जय जगन्नाथ वेलकम टू आदित्य ब्लॉग आपको स्वागत। आज आम जो चंद्रभागापुर चलतु आज हूँ चंद्रभागापुर कौन हो देखा रेडी हो गलु तुम बाहर आम जीव बोली समस्ते ठिया सब आउ समस्ते पलैले आम तो बाहर चार आसी पहुँची गलु परिया पत्र किणाकिणी करके बाहर जावा परिया दुकान भी पड़े भल बात सरीगला खाली ग्रोसरी सौदा जटाई कर देखा अधा बाटर विश्वास करेंगे नहीं आपड़ा एत जोर भोक निजे आमको भी डाकुना खाइबा आम खाइबुनि बेंट आनी खाली 1000 टका दब खाइबा नगद व्यस्त जहाँ खाइब दिया हम पहुँच ये तसला तो कौट पाइल कौट आन घर अरे घर काम कैसे लगे हाँ जाल भाई के जा मुहटा जाल भांगा देखो घर बाइक घर स्टार्ट है बाइक टुआई पाल पड़ा पणी किणा चलू जाल राति रोषे असुविधा आसी नगद पहुँचला चलू प्रबल लोक दुकान बजार प्रबल हांडी गड़ी खाऊ रात रोषे जीव रोषे करने जंगल आई भांगे काठ ये बर्तमान जी लोक आइल काठ फाट सब टेकी नहीं पलैबे मुझे ये काठ जोगाड़ कर घर नहीं जी गाटा मगेगी फिस्ट कर ये जाल भंगा बर्तन पर माने गोटे खोकना गोटे लोक माने गोटे जाल देख दी तीन नहीं ये जाल तुम नहीं जीव से रोषे हम सब जाल रोषे करी आज आइटम कौन हम आइटम अरे डालमाटा हम
ଅରୁଆ ଡାଲମା ବାଡ଼ିଆ ଅରୁଆ ଡାଲମା ହେବ ବୁଝିପାରିଲେ ରାତି 12ଟା ପରେ କିନ୍ତୁ ଆଇଁଷଟା ଥୟ କ'ଣ ଆଇଁଷ କ'ଣ କରିବା ଚିକେନଟା ଖାଇବା ନାହିଁ କିନ୍ତୁ ଚିକେନ ଜିନିଷଟା ଭଲ ନୁହଁ କିନ୍ତୁ ମାଛ ଫାଛ ଟିକେ ଆଣି କରିବା 12ଟା ପରେ ହେଉଛି ମଙ୍ଗଳବାର ଆସିଯିବ ତେଣୁକରି ସେଇଟା ମଙ୍ଗଳବାର ଗଲା ଖାଇବା ଅଳ୍ପ ଟିକେ ଖାଇବା ବୁଡ଼ଟା ଅଛି କିନ୍ତୁ ଅଳ୍ପ ଟିକେ ଖାଇବାକୁ ପଡ଼ିବ ବାଧ୍ୟ କାରଣ ପିକନିକ୍ ୱିଥ୍ ରୋଷେଇଟା ବି କରାଯିବ ରୋଷେଇଟା ବି ଦେଖେଇବା ଆଉ ପିକନିକ୍ ୱିଥ୍ ରୋଷେଇ ତାପରେ ବୁଡ଼ଟା ସିଷ୍ଟମ୍ରେ ଚାଲିବ ବର୍ଷକୁ ଥରେ ଆମେ ଆସୁଛୁ ଖୁସି ମନଉଛୁ ତେଣୁକରି ବୁଡ଼ ୱିଥ୍ ପିକନିକ୍ ୱିଥ୍ ଚନ୍ଦ୍ରଭାଗା ବୁଡ଼ ପୁରା ଦମରେ ଚାଲିବ ବିନ୍ଦାସ 100 ଖେଳ ବର୍ଷକୁ ଥରେ ପଡ଼ୁଛି ନା କ'ଣ ଖୁସିରେ ଆଉଛେ ବର୍ଷ ସାରା କୁଆଡ଼େ କର୍ମମୟରେ ରହିଲୁ କିନ୍ତୁ ବର୍ଷକୁ ଥରେ ଆସିବୁ ଭଗବାନ ଦୟାରୁ ପ୍ରଭୁଙ୍କ ଦୟାରୁ ଆମେ ଆସି ମାର୍କେଟରେ ଚାଲିଛୁ ଓକେ ମାନେ ବୁଢ଼ା ହାତରେ ଚାଲିଥିବୁ ବିନ୍ଦାସରେ ଚାଲିବୁ ଜୟ କଳା ନେଉଛି କିନ୍ତୁ ଆମର ଆଜି ନିହାତି ଦରକାର ତେଣୁକରି ଏଇଟା ନହେଲେ ଆମର 25 ଜଣ ମେମ୍ବର ଆଇନ୍ତୁ ତେଣୁ ଅଳ୍ପ ଟିକେ ନେବା କଥା ବହୁତ ନେବା ପଡ଼ୁଛି ନେଇକି ବାଧ୍ୟ ନେଇକି ପଡ଼ୁଛି ତେଣୁକରି ଆମର ପିଲା କିଏ ସବୁ ଏପଟ ସେପଟ ଅଛନ୍ତି ତେଣୁକରି ଆକୁ ନେଲେ ସମସ୍ତେ ଆମର ସୁରୁଖୁରୁରେ ଖାଦ୍ୟଟା ରୋଷେଇ କରାଯିବ ଏ ବାଡ଼ିଆ ଡାଲମା କି ମଜା ଆଉ କଳ୍ପନା କରିହେବନି କି ମଜା ଆଉ ଜୀବନରେ ମିଳିବନି ବର୍ଷକୁ ଥରେ ମିଳୁଛି ଓକେ ବାଇନ ବର୍ତ୍ତମାନ ଏବେ ଜାଳ ଗୋଟଉଛି ଏ ତୁ ବଡ଼ ଜାଳ ଭାଙ୍ଗୁନୁ ଗଛ ଗଛ ବାଇନ ସେତେବେଳଠୁ ଆଇଲେ ଦେଖିପାରୁଥିବେ ଏତିକି ଜାଳ ସିଏ ହିଁ ମାନେ ଗୋଟେଇଛି କ'ଣ ତାକୁ କହିବ କହିଲ ଏତିକି ଜାଳ ହିଁ ଗୋଟେଇଛି ଏ ବୁଲୁଛି କ'ଣ କେତେବେଳେ ବୁଲିଲି ତୁ କ'ଣଟା କରୁଛୁ ମୋତେ ସେଇଟା କହ କିଛି କରୁଛୁ କାମ କରୁଛୁ ପାନ ମୁଁ ଆଣିଥିଲି 100 ଟଙ୍କାର ଏ ସବୁ ଜାଗା ପାନ ନେଇକି ଏ କ'ଣ କରୁଛନ୍ତି ଦେଖିଲ ସମସ୍ତେ ଖାଇବେ ପୁରା ବିନ୍ଦାସରେ ଖାଇବେ ପାନ ଆଉ ମଗିଆ ହବ ନାହିଁ ପାନ ଖାଇବୁ ଜାଳ ଏତିକି ଭଙ୍ଗା ହେଲା ଉପରେ ଇଏ ଗୋଟେ ଲୋକ ଏଠି ବଇଛନ୍ତି ଭାଇ ଆଜି ଆମେ ପୁରା ବିନ୍ଦାସ ଯୋଡ଼ାଇ କୁଆଡ଼େ ସଇଲେ ଆଉ କ'ଣ ଯିବୁ ରୋଷେଇ କରିବୁ ପ୍ୟାଣ୍ଟ ସାର୍ଟ ବଦଳାଇ ସମୁଦ୍ର ଟିକେ ଗାଧେଇବୁ ତାପରେ ରୋଷେଇ କାମରେ ପ୍ରସ୍ତୁତ ହବୁ ସମସ୍ତେ ବାବୁ ବର୍ତ୍ତମାନ ଏ ଜାଲଟା ଭାଙ୍ଗୁଛି ଇଏ ଭାଙ୍ଗି ପକେଇବ ଇଏ ଭାଙ୍ଗିଦବ ଏ ଜାଲଟା ଇଏ ଭାଙ୍ଗିଦବ ଓଜି ଭାଙ୍ଗିଦବ ତୁ ବି ବାରି କରୁଛୁ ମ୍ୟାଡ଼ାମ 60 କିଲୋ ଇଏ କିଛି ହଲୁ ନାହିଁ ମୁଁ ଭାଙ୍ଗିବି କେମିତି ଆମେ ଜାଳ ଆଣିକି ରେଡି କରିଦେଲୁ ଖାଲି ରୋଷେଇ ହବ ଚୁଲି ଖୋଳା ଚାଲିଛି ଚୁଲି ଖୋଳା ଚାଲିଛି ଚୁଲି ଖୋଳା ଚାଲିଛି ନା ତା ଫୋନଟା ଧରି ପୋତିଦେବା ପଳେଇ ଆସ ତ ତସଟା ପୁଣି କୋଉଠି ପାଇଲ ତୋର କ'ଣ ହଜି ଯାଇଥିଲା ବା ଯୋଉ ମୁଁ ପାଇଲି ବାଲିରେ ମାଗଣା ଭାଇ ବାବୁଲି ଦେଖୁନ ଖୋଳାଖୋଳି ଚାଲିଛି ଚୁଲି ଖୋଳା ସଇଲେ नो इंटरफेयर ଏ ବୋହୁଟା ଚଏସ୍ ହବ ଦେଖିଲୁ ତୋ ପାଇଁ ଦେଖିଲୁ ମୁଁ ଆଗରେ ପଳେଇଲା
ହଁ ଆଉ କହ ଆଉ କହ। ଆଜି ଲିଟନା ପାଇଁ ହେଉଛି ମୁଁ ଗୋଟେ ବୋହୂ ଘର ଦେଖିଛି। ବୋହୂ ଆଇଛି ଏଠିକି ଇଚ୍ଛା କରିବାକୁ। ସାଢ଼େ 5ଟା ହେଲେ ହିଁ ଦେଖିପାରୁଥିବେ କୋଉ ବାଗିଆ ଲୋକ, କୋଉ ବାଗିଆ ଲୋକ ଦେଖନ୍ତୁ। ମାନେ ଆଉ ମାନେ ଜାଗା ରଖିବା ପାଇଁ ଆଉ ଫାଙ୍କା ନାହିଁ, ଲୋକ ପ୍ରବଳ, ସବୁଆଡ଼େ ଟେଣ୍ଟ ଦୂର ଦୂର ପର୍ଯ୍ୟନ୍ତ। କୁକୁଡ଼ା କେଜି ଆଣିଲ? ହଁ 5 କିଲୋ। ପୁଣି ଯିବ ଅଳସୁକା ପାଇଁ ଆଉ ପୁଣି ଯିବା ରାତିରେ। ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ଅଛି ରାତିରେ ହେଉଛି ଏ ଜାଗାରେ ଭୋରୁ ଭୋରୁ ବୁଡ଼ ପଡ଼ିବ। ଉପରେ ସେପଟେ ପଟେ ଗାଡ଼ିଆଟେ ମାନେ ବଡ଼ ଗାଡ଼ିଆ ଅଛି। ପୋକଲି 100 ଟଙ୍କା କେଜି 400 ପାରାଦୀପରେ 200 ଟଙ୍କାରେ ଏଇ ଶୁଖୁଆ ଆଣିବି। ଏଇ ଆମ ଘର ମରୁଆ ଭଲ ଶୁଖୁଆ ହେଲେ 100 ଉପରେ ଆମେ 30-40 ଶୁଖୁଆ ଓଦା ଗୋଟା କେ ଯାଇ 30 ଟଙ୍କା ଆଉ ଗୋଟେ ଦିଅ। କେତେଟା ଦେବି କହୁନ? 4ଟା ଦିଅ। ଚାରିଟା ଦିଅ। ଚାରିଟା ସିଏ କହିଦେଲେ ତ ମୁଁ ଦେଇଦେବି। ଲେଗ୍ ପିସ୍ ପଳେଇ ଆସିବ ସବୁ ବୋନଲେସ୍ ପିସ୍ ସବୁ। ପିଆଜ ପକେଇ ଦିଅ ଭଲ। ହଁ ହଁ दो प्लेट भैया ଦିଟା ହେଇଯିବ। 2 ପ୍ଲେଟ୍ 2 ପ୍ଲେଟ୍ 2 ପ୍ଲେଟ୍। ଦି କଣ କହୁଛ ଓଡ଼ିଆ ओडिया तो आधी प्लेट दियो ଭାଇ ଭିଡ଼ିଓ କରୁଛି କିଛି ନାହିଁ ତ? ପ୍ଲେଟ୍ ତମେ କହୁଛ ମୁଁ ଶୁଣୁଛି ଯେ हिंदी ओडिया ଇଏ ପିଲା ଆମର ତମେ ଆଉ ହିନ୍ଦୀ କହିଲେ ତେଲୁଗୁ ପିଲା ଖାଇକି ଦେଖ ନହେଲେ ଦେଖ। ଇରେ ଭାଇ ମୋର ସୋମବାର ବୋଲି ତମେ ଆଜି ଚିକେନ୍ ଖାଇବ? हां भैया हमें सब खाएगा चिकन नहीं है तेरे ଆଉ ଆଗ ଖାଅ ନ ଖାଇକି କାଲି चिपी साला पर ନ ଖାଇ ଚିପିଲେ କଣ ଜାଣିବ ତମେ ଖାଅ ଆଗ ପାଟିକି ନିଅ। ତମେ ଆଜି ଇଏ ଭାଇ କଣ ଇଏ କଣ ଚିକେନ୍ ରୋଲ୍ ନା କଣ? ଲଙ୍କା ଦିଅ। अरे टमाटो सॉस तो ଭାଇ ୟାକୁ କଣ କୁହନ୍ତି? ଚିକେନ୍ ପକୋଡ଼ା ନା କଣ କୁହନ୍ତି? ଏଟା ଚିକେନ୍ ଚପ୍ ଚିକେନ୍ ଚପ୍। ଚିକେନ୍ ଚପ୍ ଚିକେନ୍ ପକୋଡ଼ା। ତାପରେ ଆମର ଡାଲି ଭାତ ସରିଗଲାଣି? भात सइलै डालमा पैसी आ ମାଟି ହାଣ୍ଡିରେ ବଇଛି ଆଉ। ए जानो जान ଏଥିରେ କଣ ଅଛି ଭାତ? ଖୋଲିଲୁ। ଏରେ ଖୋକ ନେଇ ଗଲା ଇଏ ହଉଛି ମଙ୍ଗାଇ ଆଇଟି ହେଲେ କିନ୍ତୁ କାମ କିଛି ନାହିଁ ଖାଲି ବଇଛି। ओ 5 କିଲୋ ଶୁଖୁଆ ଗୋଟେ ନେଇକି ଆସିଛି ଲୋକଟେ। 5 କିଲୋ ଶୁଖୁଆ ओहो हुड ଗୋଟେ ଚିନ୍ତା କର ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା। डाली ଏବେ ସରିଗଲା डाली ପାଇଁ ଯାଉଛୁ डाली ସଟକଟ ହେଇଯାଇଛି डाली ଟିକେ 250 ଖଣ୍ଡ ହେଲେ ହେଇଯିବ। କୋଉ ବାଗିଆ ଲୋକ ହେଇଛନ୍ତି।
ପାଉନୁ ଆମେ ଖୋଜାଖୋଜି ଚାଲିଛି ଦେଖିପାରୁଛୁ ହରଡ଼ ଡାଲି ଭାଇ ମିଳିଗଲା ଏଇଠି ଏଇଠି ଡାଲମା ରୋଷେଇ ସରିଗଲା ବର୍ତ୍ତମାନ ଆମର ସଣ୍ଡୁ ଖାଇବାକୁ ଦିଆଯାଉଛି ତଳେ ପଡୁଛି ତଳେ ପଡୁଛି ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ସରିଗଲା ବର୍ତ୍ତମାନ ପାଇଁ ହାଣ୍ଡି ବାଡ଼ା ହବ ବାଡ଼େଇବ କିଏ ନା ଆମର ଜଟ ଭାଇ ଭାଇନା ତ ଏଠି ଠିଆ ହେଇଛି ଆଉ ହାଣ୍ଡି ବାଡ଼ିଆ ଦେଖିବା ପାଇଁ ଆଉ ରହୁନୁ ହଁ ହାଣ୍ଡି ବାଡ଼ିଆ ଷ୍ଟାର୍ଟ ହଉ ହାଣ୍ଡି ବାଡ଼ିଆ ବର୍ତ୍ତମାନ ଦେଖନ୍ତୁ ଯୋଉ ଗଞ୍ଜାମରୁ ପିଲାମାନେ ଆସୁଛନ୍ତି ଚନ୍ଦ୍ରଭାଗା ମେଳା ଉତ୍ସବ ପାଇଁ ଆଉ ଗୋଡ଼ରେ କାଠ ଲଗେଇକି ଡ୍ୟାନ୍ସ କରୁଛନ୍ତି ହେଉଛି ଯେଉଁ ବାଘ ସପ୍ତମୀ ଉତ୍ସବ ମେଳାରେ ହେଉଛି ପରିସର କରୁଛନ୍ତି ପୁରୀରୁ ଆସିକି ଆପଣ ଆରେ ଏହି କଣ କବାଟ ମିଲା ଅଛି ଗେଲି ଗଲା କୁଆଡେ ଟାଉକି ମାଇକିନି ଆମର ବିଶ୍ୱାସ ଅଛି ଘଡ଼ି ଘଡ଼ିକେ ୟା ଘରେ ପଶିଯା ତା ଘରେ ପଶିଯା ଏ ଗେଲି ଲୋ ଏ ଗେଲି ଆଲୋ କୁଆଡେ ଗଲୁ କି ବର୍ତ୍ତମାନ ଉପରେ ଆମେ ଆଇଛୁ ମାଛ ପାଇଁ ବଡ଼ 400 ଟଙ୍କା କିଲୋ 300 ଟଙ୍କା କିଲୋ ରୋହି ନାହିଁ ରୋହି କୋଉ ମାଛ ଇଏ କୁରାଣ୍ଡ 3 କିଲୋ ମାଛଟା ଦେଖଉନୁ ଏଠି କାଟିକି ଆଣିଲି ଭଲ ଅଛି ଭଲ ଅଛି ଅରେ ଭଲ ଅଛି କେନ୍ ଲାଗୁଛି ନମୋ ଟାଙ୍ଗା ଟେଷ୍ଟ କୁରାଟା ମାଛ ଆତ୍ମା ଶାନ୍ତି ବାଙ୍ଗଲୋରରେ ବି ଏମିତି ମିଳିବନି ନା ଗାଁ ମଜା ଅଲଗା ବୁଲାବୁଲି ସରିଗଲା
ସେଇଠୁ ଆମେ ଆସି ଘରେ ବି ପହଞ୍ଚିଗଲୁ। ପୋଲ ଉପରେ ଠିଆ ହେଇଛୁ, ଘରକୁ ଯିବୁ ଆଉ। ଆଉ ଭିଡ଼ିଓଟା ଆପଣମାନେ ଦେଖିକି କମେଣ୍ଟ କରିବେ ଯାହା ଭଲ ଲାଗିଲା ଆପଣଙ୍କୁ ଆଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।